ବିଶ୍ୱର ସବୁଠୁ ବୟସ୍କ ଆକ୍ୱାରିୟମ୍ ମାଛ, ଯାହାର ବୟସ 90 ବର୍ଷରୁ ବି ଅଧିକ। ଏହି ମାଛର ନାଁ ମେଥୁସେଲା। ମାଛ ସାଧାରଣତଃ କେତେ ଦିନ ଆକ୍ୱାରିୟମ୍ରେ ରଖାଯାଏ? ସମସ୍ତ ସୁବିଧା ସତ୍ତ୍ୱେ ଅତି ଯତ୍ନର ସହିତ ମାଛ କେବଳ କିଛି ବର୍ଷ ବଞ୍ଚିପାରେ, ଯଦିଓ ଏହା ମାଛର ପ୍ରଜାତି ଉପରେ ନିର୍ଭର କରେ। ଗୋଟିଏ ଆର୍ଟିକଲ ଅନୁଯାୟୀ ଆକ୍ୱାରିୟମ୍ରେ ରଖାଯାଇଥିବା ଗୋଲ୍ଡ ଫିସ୍ ଦଶନ୍ଧି ଧରି ବଞ୍ଚିପାରେ, କିନ୍ତୁ ଦୁନିଆରେ ଏକ ମାଛ ମଧ୍ୟ ଅଛି ଯାହା ଅନେକ ଦଶନ୍ଧି ଧରି ଆକ୍ୱାରିୟମ୍ରେ ରହୁଛି। ହଫ୍ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମେଥୁସେଲା ହେଉଛି ଆକ୍ୱାରିୟମ୍ରେ ରହୁଥିବା ଦୁନିଆର ସର୍ବପୁରାତନ ମାଛ। ଏହି ମାଛ ତାଜା ଡିମ୍ବିରି ଫଳ ଖାଏ ଏବଂ ତଦାରଖୀମାନେ ମଧ୍ୟ ଏହାର ପେଟକୁ ମସାଜ କରନ୍ତି। କାଲିଫର୍ଣ୍ଣିଆ ଏକାଡେମୀ ଅଫ୍ ସାଇନ୍ସର ଜୈବ ବିଜ୍ଞାନୀମାନେ କହିଛନ୍ତି ଯେ ମେଥୁସେଲାକୁ 90 ବର୍ଷ ବୟସ ଏବଂ ତା'ର କୌଣସି ସମ୍ପର୍କୀୟ ନାହାନ୍ତି, ଅର୍ଥାତ୍ ତା ପ୍ରଜାତିର ଅନ୍ୟ କୌଣସି ମାଛ ତା ସହିତ ନାହାନ୍ତି। ମେଥୁସେଲାର ଲମ୍ବ ପ୍ରାୟ 4 ଫୁଟ ଏବଂ ଓଜନ ପ୍ରାୟ 18 କିଲୋଗ୍ରାମ। ଏହା ଅଷ୍ଟ୍ରେଲୀୟ ଲଙ୍ଗ୍ ଫିସ୍ ପ୍ରଜାତିର ଏକ ମାଛ। 1938 ମସିହାରେ ଏହାକୁ ଅଷ୍ଟ୍ରେଲିଆରୁ ସାନ୍ ଫ୍ରାନ୍ସିସ୍କୋ ସଂଗ୍ରହାଳୟକୁ ଅଣାଯାଇଥିଲା। ଏହାକୁ ଅଷ୍ଟ୍ରେଲୀୟ ଲଙ୍ଗ୍ ଫିସ୍ ମାଛ ଏବଂ ଆମ୍ଫିବିଆନ୍ ମଧ୍ୟରେ ବିବର୍ତ୍ତନଶୀଳ ଲିଙ୍କ୍ ବୋଲି କୁହାଯାଏ। ଏହି ମାଛରେ ଉଭୟ ଫୁସ୍ଫୁସ୍ ଏବଂ ଗାଲିସି ମଧ୍ୟ ରହିଛି। ଏହାର ମାନେ ହେଉଛି ଜଳଜୀବ ଏବଂ ସ୍ଥଳଜୀବ ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। କାଲିଫର୍ଣ୍ଣିଆ ଏକାଡେମୀ ଅଫ୍ ସାଇନ୍ସର ମେଥୁସେଲାର ତତ୍ତ୍ୱାବଧାରକ ତଥା ବରିଷ୍ଠ ଜୀବବିଜ୍ଞାନୀ ଆଲାନ୍ ଜାନ୍ଙ୍କ ଅନୁଯାୟୀ ମେଥୁସେଲା ହେଉଛି ସର୍ବପୁରାତନ ମାଛ। ଆଲାନ୍ ବିଶ୍ୱାସ କରନ୍ତି ଯେ ମେଥୁସେଲା ଜଣେ ମାଇ ମାଛ, ତଥାପି ତା'ର ରକ୍ତ ନ ଦେଖିଲେ ଏହାର ଲିଙ୍ଗ ଜାଣିବା କଷ୍ଟକର ବୋଲି ସେ କହିଛନ୍ତି। ଆଲାନ୍ ଜାନ୍ଙ୍କ ଅନୁସାରେ ସେ ସ୍ୱେଚ୍ଛାସେବୀମାନଙ୍କୁ ତାଙ୍କୁ ପାଣି ତଳେ ରହୁଥିବା କୁକୁର ପରି ବ୍ୟବହାର କରିବାକୁ କୁହନ୍ତି, ଅର୍ଥାତ୍ ଅତି ସ୍ନେହର ସହିତ ସେ ମେଥୁସେଲାକୁ ରଖିଛନ୍ତି। ଆକାଡେମୀର ମୁଖପାତ୍ର ଜାନେଟ୍ ପିଚ୍ କୁହନ୍ତି ଯେ ସାଧାରଣତଃ ଏହି ପ୍ରଜାତି ମାଛ ଶାନ୍ତ ରୁହନ୍ତି, କିନ୍ତୁ ବେଳେବେଳେ ଅସହଜ ମନେ କରନ୍ତି। ସେ ତାଜା ଡିମ୍ବିରି ଫଳ ଖାଏ ଏବଂ ଫ୍ରିଜ୍ ଖାଦ୍ୟ ଖାଏ ନାହିଁ। ବାଇବେଲ ଅନୁଯାୟୀ ମେଥୁସେଲା ନୁହାଙ୍କର ଜେଜେବାପାଙ୍କ ନାମ ଥିଲା। ବାଇବେଲ ଅନୁଯାୟୀ ମେଥୁସେଲାଙ୍କ ବୟସ 669 ବର୍ଷ ଥିଲା, ତେଣୁ ଏହି ମାଛଟିର ନାମ ବି ମେଥୁସେଲା ଦିଆଯାଇଛି, ଯେହେତୁ ଏତେ ଦଶନ୍ଧି ଧରି ସେ ବଞ୍ଚି ରହିଛି। ଅନ୍ୟ ଦୁଇଟି ଅଷ୍ଟ୍ରେଲିଆ ଲଙ୍ଗ୍ ଫିସ୍ ମଧ୍ୟ କାଲିଫର୍ଣ୍ଣିଆ ଏକାଡେମୀ ଅଫ୍ ସାଇନ୍ସରେ ରଖାଯାଇଛି, ଯେଉଁମାନଙ୍କର ବୟସ ପ୍ରାୟ 40ରୁ 50 ବର୍ଷ। ଅଷ୍ଟ୍ରେଲୀୟ ଲଙ୍ଗ୍ ଫିସ୍ ପ୍ରଜାତି ବିପଦରେ ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା କମି କମି ଯାଉଛି। ଏହି କାରଣରୁ ଏକାଡେମୀର ଲୋକମାନେ ମେଥୁସେଲାର ବିଶେଷ ଯତ୍ନ ନେଉଛନ୍ତି। ରିପୋର୍ଟ ରାଇଜିଂ ଓଡ଼ିଶା।